ଆପଣ ବ୍ଲଗ୍ର ସୁଟିଂ ସେଟର୍ ବର୍ତ୍ତମାନ ଦେଖାଉଛି। ଆପଣ ବ୍ଲଗ୍ର ଦେଖନ୍ତୁ, ବର୍ତ୍ତମାନ ସୁଟିଂ ଚାଲିଛି। ଆଉ ଗୋଟେ ସୁଟିଂ ଚାଲିଛି, ଭୁବନେଶ୍ୱରରେ ସୁଟିଂ ଚାଲିଛି ଦେଖନ୍ତୁ। ମାନେ ଆସୁଛି ସାଇଙ୍କର ଭଜନ, ଆପଣ ଦେଖନ୍ତୁ ସୁଟିଂ ଚାଲିଛି ସାଇଙ୍କର ଭଜନ। जाओ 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 चल कर बस भाई लोग मुझे क्या हां हां अच्छा आप भैया अपन साइड आते चले चलते लेते चलो साइड जाओ नहीं जैसे आपका आशा କରୁଛୁ ସାଇଙ୍କ କୃପାରୁ ଏ ଭଜନଟି ବହୁତ ସୁପର ହିଟ୍ ହେଇଥିବ, ଜଣାପଡ଼ିବ ରିଲିଜ୍ ପରେ। आओ जोरे भूल जाओ टर्न ये तो सरीगला वो टर्न कला पर आ कोन ଦେଖନ୍ତୁ ସୁଟିଂ ସେଣ୍ଟର ବହୁତ ମଜା ମସ୍ତି ବି ଚାଲିଛି, ଆଉ ସୁଟିଂ ବି ଚାଲିଛି। ଆପଣଙ୍କୁ ମୁଁ ସୁଟିଂ ଦେଖାଉଛି, ଦେଖନ୍ତୁ କେମିତି ଏଠି ମ୍ୟାଡ଼ାମ୍ ଏଠି ଯାଇକି ବସିକି ଏଠି ଜୁହାର ହେଉଛନ୍ତି ଠାକୁରଙ୍କୁ। ଆଉ ସୁଟିଂ ଚାଲିଛି, ପିଲା ବି ଅଛନ୍ତି, ମଜାମସ୍ତି ବହୁତ ହେଉଛି। ଆଉ ବିଲାସ କର ବର୍ତ୍ତମାନ ଦେଖନ୍ତୁ ସୁଟିଂ ଚାଲିଛି, ସୁଟିଂ ସେଣ୍ଟର ଆପଣ ଦେଖନ୍ତୁ ସୁଟିଂ ଚାଲିଛି। ଆଉ ଆମେ ସୁଟିଂ ସେଣ୍ଟର ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। सही टर्न आओ जोरे का ए से चेयर आई लो तुम एक सा तुम अविनाश राय नहीं तुम पद्म पत्र मृत्यु जीवन तुम पद्म मुखर्जी जीवन जंजाल तुम एक सा बोले एक्शन कहीं हाथ जोड़ दो ଆମକୁ କାହାକୁ ଚାହାନ୍ତୁନି, ଆପଣ ସିଧା ଆସନ୍ତୁ। ମୋର ବି ଆପଣ ଆକ୍ସନ୍ ଦେଖିବାକୁ ପାଉଛନ୍ତି। ଆପଣ ଦେଖନ୍ତୁ କେତେ ମୁଁ ଷ୍ଟ୍ରଗଲ୍ କରୁଛି, କେତେ କଷ୍ଟ କରୁଛି ସାଇଙ୍କ ପାଖରେ, ଆପଣ ଦେଖନ୍ତୁ। ଦେଇକି ଆପଣ ପଳାନ୍ତୁ, ପାସ୍ କରି ପାସ୍ କରିଥିବେ ସେଇଟା ଆଉ ଥରେ ସେଇଟା ପରଫେକ୍ଟ। ଏ ଯାହା କଲେ ଆପଣ